ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ସମସ୍ତଙ୍କର ଅତି ପ୍ରିୟ ସୁଜି ଉପମା ନେଇକି ଆସିଛି। ଆକୁ ଝୁଣୁଝୁଣିଆ ଟାଇପ୍ର କରିଛି। ଏମିତି ସୁଜି ଉପମା କରିକି ଆପଣ ସକାଳ ବ୍ରେକଫାଷ୍ଟରେ ଖାଇପାରିବେ, ଛୁଆଙ୍କ ଟିଫିନରେ ଦେଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଝୁଣୁଝୁଣିଆ ସୁଜି ଉପମା। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଆସନ୍ତୁ ଜାଣିନେବା ଉପମା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ଏଥିପାଇଁ ମୁଁ ଏସବୁକୁ ନେଇଯାଇଛି। ପ୍ରଥମେ ସୁଜି ଉପମା ପାଇଁ ସୁଜି ହିଁ ତ ଦରକାର, ସେଥିପାଇଁ ସୁଜି ଗୋଟେ କପ୍ ନେଇଯାଇଛି। ଆପଣ ଫ୍ୟାମିଲି ମେମ୍ବରଙ୍କ ହିସାବରେ ସୁଜି ନେଇପାରିବେ। ପରିବାରେ ମୁଁ ନେଇଯାଇଛି ଆଳୁକୁ ଏମିତି ଛୋଟ ଛୋଟ କରିକି କାଟିକି ଧୋଇକି ରଖିଛି। ଗାଜର ନେଇଛି, ଗାଜରକୁ ଏମିତି କାଟିକି ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ରଖିଦେଇଛି। ଏପଟେ ଭୃସଙ୍ଗ ପତ୍ର ଦୁଇଟି ନେଇଯାଇଛି, କଞ୍ଚା ଲଙ୍କା ଦୁଇଟି ଏମିତି ଚିରିକି ନେଇଯାଇଛି, ବୁଟ ଡାଲି 2 ଚାମଚ ନେଇଯାଇଛି। ଏପଟେ ଭଜା ଚିନାବାଦାମର ମଞ୍ଜି ମୁଁ ନେଇଛି, ଆଉ କାଜୁ ଅଳ୍ପ କିଛି ନେଇଛି, ଆଉ ଅଳ୍ପ ଚିନି ନେଇଛି। ଟମାଟର ଗୋଟେ ଏମିତି କାଟିକି ରଖିଦେଇଛି। ଏପଟେ ହଳଦୀ ନେଇଯାଇଛି, ଲୁଣ ନେଇଯାଇଛି। ଆପଣ ବିନା ହଳଦୀରେ ମଧ୍ୟ ଉପମା ବନେଇ ପାରିବେ। ତ ଏସବୁକୁ ନେଇକି ଉପମାଟି ବନେଇବା। ତ ପ୍ରଥମେ ଗ୍ୟାସ୍ରେ କରେଇ ବସେଇ ଦେଉଛି, ଏଥିରେ ସୁଜି ଦେଇ ଦେଉଛି। ସୁଜିକୁ ଭାଜିଦେବା ଟିକେ। ତ ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ ଟିକେ କଲର୍ ଚେଞ୍ଜ ହେବା ଯାଏ ଫ୍ରାଏ କରିଦେବା। ସୁଜିଟି ଫ୍ରାଏ ହେବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ବହୁତ କମ୍ ସମୟ ମଧ୍ୟରେ ସୁଜିଟି ଫ୍ରାଏ ହୋଇଯାଇଥାଏ। ତ ସୁଜିର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏମିତି ହିଁ ଟିକେ କଲର୍ ଚେଞ୍ଜ ହୋଇଗଲା ପରେ ଏବେ ସୁଜିକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏପଟେ କରେଇଟି ତାତିଗଲା ପରେ ମୁଁ 2ରୁ 3 ଚାମଚ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ହାଫ୍ ଚାମଚ ସୋରିଷ ଫୁଟେଇ ଦେଉଛି। ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ଏଥିରେ ଦେଇଦେଉଛି। ତାପରେ କାଜୁ ବାଦାମ ଆଉ ଚିନା ବାଦାମକୁ ଏଥିରେ ଦେଇଦେଉଛି। ତ ଚିନା ବାଦାମର ମଞ୍ଜି ମୋର ଭଜା ଥିଲା, ସେଥିପାଇଁ ମୁଁ ଏକା ସାଙ୍ଗରେ କାଜୁ ଆଉ ଚିନା ବାଦାମ ମଞ୍ଜିକୁ ଦେଇଦେଉଛି। ଆପଣ ଚିନା ବାଦାମ ମଞ୍ଜି ଭାଜି ହେଇଗଲା ପରେ ହିଁ କାଜୁ ବାଦାମ ଦେଇକି ଟିକେ ଫ୍ରାଏ କରିଦେବେ, କାରଣ କାଜୁ ବାଦାମଟି ସଙ୍ଗେ ସଙ୍ଗେ ଫ୍ରାଏ ହେଇଯାଇଥାଏ। ତାପରେ ଏଥିରେ ପିଆଜକୁ ଦେଇଦେଉଛି। ପିଆଜ ଟିକେ ମଉଳି ଯିବା ଯାଏ ଟିକେ ଫ୍ରାଏ କରିଦେଉଛି। ଉପମାରେ ଅଧିକ ପିଆଜ ଦେବେ, ଯାହାଦ୍ୱାରା ଉପମାଟି ଖାଇବା ପାଇଁ ଟେଷ୍ଟି ଲାଗିବ। ତାପରେ ଏଥିରେ 2 ଚାମଚ ବୁଟ ଡାଲିକୁ ଦେଇଦେଉଛି, ଆକୁ ଟିକେ ଫ୍ରାଏ କରିଦେଉଛି। ତ ଟିକେ ଫ୍ରାଏ ହେଇଗଲା ପରେ ଗାଜର ଆଉ ଆଳୁକୁ ଯେଉଁ ଚୁନ ଚୁନ କରିକି କାଟିକି ଧୋଇକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଆପଣ ଏଥିରେ ଫୁଲକୋବି, ବିନ୍ସ, ମଟର ଚଣା ମଧ୍ୟ ଦେଇପାରିବେ। ତ ବର୍ଷା ଦିନେ ଏସବୁ ପରିବା ମିଳିନଥାଏ, ସେଥିପାଇଁ ମୁଁ ଗାଜର ଆଉ ଆଳୁକୁ ନେଇକି ଉପମାଟି ବନାଉଛି। ତ ଏସବୁ ଟିକେ ଫ୍ରାଏ ହେଇଗଲାଣି, ଏବେ ଏଥିରେ ଟମାଟରକୁ ଦେଇଦେଉଛି। ଟମାଟର ଦେଇକି ଆକୁ ଏମିତି ଟିକେ ଚଲେଇ ଦେଉଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇ ସାରିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ମାନେ ହାଫ୍ ଚାମଚରୁ କମ୍ ଅଛି ହଳଦୀ ଗୁଣ୍ଡ। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ତାପରେ ମୁଁ ଏଥିରେ 2 ଚାମଚ ପାଣି ଦେଇଦେଇଛି। ଆକୁ ଏବେ କଭର୍ କରିକି ଗ୍ୟାସ୍ଟିକୁ ସିମ୍ କରିଦେଇଛି ପରିବା ସିଝିବା ପାଇଁ। ତ ପରିବାଟି ସିଝି ଆସିଲାଣି, ଏବେ ଆର କଭର୍ ଖୋଲିକି ଆକୁ ଏମିତି ଗୋଳେଇ ଦେଉଛି। ତ ଗାଜର ଆଉ ଆଳୁ ଭଲ ଭାବେ ସିଝିଗଲାଣି, ଏବେ ଏଥିରେ ପାଣି ଦେବା। ମୁଁ ଏଥିରେ ଅଧା କପ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଏଥିରେ ମୁଁ ଚିନି 1 ଚାମଚ ଦେଇଦେବି। ଆପଣ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ତ ଚିନି ଦେଇସାରିଲା ପରେ ଏପଟେ ମୁଁ ଗୋଟେ ହାତରେ ଭାଜିକି ରଖିଥିବା ସୁଜିକୁ ଦେବି, ଆଉ ଗୋଟେ ହାତରେ ଏମିତି ଚଲଉଥିବି। ତ ଯେମିତି ବିଣ୍ଡା ନ ପଡ଼ିଯାଉ, ସେଥିପାଇଁ ମୁଁ ଆକୁ ଗୋଟେ ହାତରେ ଏମିତି ଚଲଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଛି। ତାପରେ ଆକୁ ଭଲ ଭାବେ ଏମିତି ଗୋଳେଇ ଦେଉଥିବି, ଏମିତି କଣ୍ଟିନ୍ୟୁଅସଲି ହିଁ ଆକୁ ଗୋଳଉଥିବି। ତ ଉପମାଟି ମୋର ଝୁନଝୁନ ଟାଇପ୍ର ହେଇଗଲାଣି। ତାପରେ ଆକୁ କଭର୍ କରିଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିଛି, ଟିକେ ସିଝିବା ପାଇଁ ଆକୁ ଢଙ୍କେଇ ଦେବି। ସୁଜିଟି ଏବେ ସିଝି ଆସିଲାଣି, କଭର୍କୁ ଖୋଲି ଦେଉଛି, ଆକୁ ଏମିତି ଗୋଳେଇ ଦେଉଛି କିଛି ସମୟ ପାଇଁ। ତ ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି ଆଉ ଏଇ ଉପମାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଆଜିର ଏଇ ମୋର ଟେଷ୍ଟି ସୁଜି ଉପମାଟି ରେଡ଼ି ହେଇଯାଇଛି। ଏମିତି ଟାଇପ୍ର ସୁଜି ଉପମା କରିକି ଆପଣ ଚଣା ତରକାରୀ ସାଙ୍ଗରେ ଖାଇପାରିବେ, ଚଟଣି ସାଙ୍ଗରେ ଖାଇପାରିବେ, କିମ୍ବା ଟମାଟର ଖଟା ସାଙ୍ଗରେ ଖାଇପାରିବେ, କିମ୍ବା ଖାଲି ମଧ୍ୟ ଏମିତି ୟାକୁ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।